କଟକ ନୂଆପଡ଼ାର ଉତ୍କଳ ବାଳାଶ୍ରମ 1978ରେ 8 ଏକର ପରିମିତ ଜମି ଉପରେ ନିର୍ମାଣ ହୋଇଥିଲା ଏହି ବାଳାଶ୍ରମ। 1980ରେ ଦୃଷ୍ଟିହୀନ ଓ 1986ରେ ମୁକ ବଧିର ପିଲାଙ୍କ ପାଇଁ ଏଠାରେ ଖୋଲାଗଲା ସ୍ୱତନ୍ତ୍ର ଆବାସିକ ସ୍କୁଲ। ପ୍ରାକୃତିକ ପରିବେଶରେ 160 ଅନ୍ତେବାସୀ ଏଠାରୁ ଶିକ୍ଷା ଗ୍ରହଣ କରିବା ସହ ନିଜ ବ୍ୟକ୍ତିତ୍ୱର ବିକାଶ ଘଟାଇଥିଲେ। ତେବେ 4 ଦଶନ୍ଧି ପରେ ଏବେ ଏହା ଜରାଜୀର୍ଣ୍ଣ, ମରାମତି ଅଭାବରୁ ଏହା ଭାଙ୍ଗିରୁଜି ଯାଉଥିବା ବେଳେ ଏଥିପ୍ରତି ଦୃଷ୍ଟି ଦେବାକୁ ହୋଇଛି ଦାବି। ଛୋଟବେଳୁ ମଧ୍ୟ ମୁଁ ଏ ଅଞ୍ଚଳରେ ବଢ଼ିଛି, ବାଳାଶ୍ରମର ପରିସ୍ଥିତିକୁ ଏଠି ମଧ୍ୟ ଦେଖିଛି। ବହୁତ ଜିନିଷ ଏଠି ବିକାଶ କରିବାର ଅଛି, ଆମେ କଲେକ୍ଟରଙ୍କୁ ମଧ୍ୟ ଯାଇକି କହିବୁ। ଆଜି ADM ଆଜି ବୁଲିକି ଦେଖୁଛନ୍ତି, ତେଣୁ ଯେଉଁଭଳି ଭାବରେ ଘରର ଏଠି ମାନେ ଅବସ୍ଥା ଦେଖିବାକୁ ମିଳୁଛି ବା ଟଏଲେଟ୍ର ସୁବିଧା ନାହିଁ, ତାକୁ ADM ଆଜି ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ଭାବେ ଆମେ କଲେକ୍ଟରଙ୍କୁ କହିକି ଏହାକୁ ଆଗକୁ ନେବୁ ବୋଲି ଆଶା କରୁଛୁ। କେବଳ ଘର ନୁହେଁ, ବରଂ ଆଶ୍ରମର ଖେଳ ପଡ଼ିଆ ଓ ପୁଷ୍କରିଣୀର ଅବସ୍ଥା ମଧ୍ୟ ଖରାପ। ଏପରି ସ୍ଥିତିରେ ଏଠାରୁ ଦୃଷ୍ଟିହୀନ ଓ ମୁକ ବଧିର ସ୍କୁଲକୁ CDS Sector 10 ସ୍ଥାନାନ୍ତର କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଖୁବ୍ ଶୀଘ୍ର ଏହି ପୁରାତନ କୋଠାର ମରାମତି ପାଇଁ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ADM। ପରିବେଶ ତ ବହୁତ ଭଲ, କିନ୍ତୁ ଭିତ୍ତିଭୂମି ବାସ୍ତବରେ ଚିନ୍ତାଜନକ। ମୁଁ ବ୍ଲାଇଣ୍ଡ ସ୍କୁଲ ଦେଖିଲି, ବୁଲିଲି, ପିଲାମାନେ ବି ଯେଉଁଠି ରହୁଛନ୍ତି ଦେଖିଲି। ଛାତରୁ ପ୍ଲାଷ୍ଟରିଂ ଖସୁଛି, ଡେଞ୍ଜରସ୍ କଣ୍ଡିସନ୍ ଅଛି। ଆମେ ଖୁବ୍ ଶୀଘ୍ର ଚିନ୍ତା କରୁଛୁ ଯେ ପିଲାମାନଙ୍କୁ ସିଫ୍ଟ କରିବା ପାଇଁ ଗୋଟେ ସେଫର୍ ପ୍ଲେସ୍କୁ, ଟେମ୍ପରାରି ସିଫ୍ଟ କରିବାକୁ ଆମେ ଭାବୁଛୁ। ଆଉ ଟିଲ୍ ନ୍ୟୁ ବିଲ୍ଡିଂ ଇଜ୍ କନଷ୍ଟ୍ରକ୍ଟେଡ୍। ଦୀର୍ଘ ବର୍ଷ ଧରି ବ୍ୟକ୍ତିତ୍ୱ ବିକାଶରେ ସହାୟକ ହୋଇ ଆସୁଥିବା ଏହି ବାଳାଶ୍ରମର ବିକାଶ ହେଲେ ଅନେକ ପିଲା ଉପକୃତ ହୋଇପାରନ୍ତି। କଟକରୁ କ୍ୟାମେରାମ୍ୟାନ୍ ସୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।